ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ଦ୍ୱିପହରର ସମାଚାର। ବଦଳିବେ ସମବାୟ ସମିତିର ସେକ୍ରେଟେରୀ, ଓଡ଼ିଶା ସମବାୟ ସମିତି ଆଇନରେ ହେବ ସଂଶୋଧନ। ଶାଶୁ ଶ୍ୱଶୁରଙ୍କ ଦେଖାଶୁଣା କରିବାକୁ ବାଧ୍ୟ ନୁହନ୍ତି ବିଧବା ବୋହୁ, ବମ୍ବେ ହାଇକୋର୍ଟ। ଡିସେମ୍ବର ସୁଦ୍ଧା ସବୁ ୱାର୍ଡ଼ରେ ମିଳିବ 5ଟି ମୌଳିକ ସୁବିଧା। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ପୁଣି ଉତ୍ତେଜନା, 2 ଗୋଷ୍ଠୀ ମୁହାଁମୁହିଁ ଭୁବନେଶ୍ୱର। ଟନେଲ ଖୋଳିବା ସମୟରେ ପଥର ଧସିଲା, ବର୍ତ୍ତିଲେ ରାଜ୍ୟ ବାହାରର ଟିମ୍, 3 ଦିନ କାମ ବନ୍ଦ କୋରାପୁଟ। ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ପ୍ରସଙ୍ଗ, ପ୍ରଶ୍ନ ଉଠାଇ ଫସିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରିପୋର୍ଟର ବଡ଼ ଖୁଲାସା, 2023 ପାଖାପାଖି ଅର୍ଦ୍ଧେ କର୍ମଚାରୀ ନିଜ ଚାକିରି ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ଧବିଶ୍ୱାସ ପାଇଁ ଗଲା ଜୀବନ, ଦେବତାଙ୍କୁ ଖୁସି କରିବାକୁ ମୁଣ୍ଡ କାଟିଦେଲେ ଦମ୍ପତି ଗୁଜୁରାଟ। ଚିଲିକାରେ ନୂତନ ଅତିରିକ୍ତ ତହସିଲଦାର ଭାବେ ଯୋଗଦେଲେ ସମୀକ୍ଷା ପାଣି। ୟୁ ରାଷ୍ଟ୍ରଦୂତଙ୍କୁ ହତ୍ୟା, ଥମୁନି ଗୃହଯୁଦ୍ଧ, ସୋଦାନର ୟୁ ରାଷ୍ଟ୍ରଦୂତଙ୍କୁ ଘରେ ପଶି ହତ୍ୟା, ଏପର୍ଯ୍ୟନ୍ତ 180 ଜଣଙ୍କର ଯାଇଛି ଜୀବନ। 29,000 ହେକ୍ଟର ଜମିକୁ ମାଡ଼ିବ ପାଣି, ଶେଷ ପର୍ଯ୍ୟାୟରେ କାନପୁର ଡ୍ୟାମ୍ ପ୍ରକଳ୍ପ। ୟୁପି ଗ୍ୟାଙ୍ଗଷ୍ଟର ଭାଇଙ୍କ ହତ୍ୟା ମାମଲା, ଘର ଛାଡ଼ି ପଳାୟନ କରୁଛନ୍ତି ସୋଟରଙ୍କ ପରିବାର। ନୌସେନାରେ ଚାକିରି ପାଇଁ ଖୁସିରେ ଘରକୁ ଫେରିବା ପରେ ଝିଅ ଜାଣିଲେ ବାପା ଆରପାରିକୁ ଚାଲିଯାଇଛନ୍ତି, ଉତ୍ତରପ୍ରଦେଶ। ରାସ୍ତାରେ କେବଳ ଗଡ଼ିବ ଶୀତତାପ ନିୟନ୍ତ୍ରିତ ସୌଖୀନ ବସ୍, ଆସନ୍ତା 5 ବର୍ଷରେ ବଦଳିଯିବ ଯାତ୍ରୀ ପରିବହନର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନକଲ କରିବା କମେଡିଆନ୍ଙ୍କୁ ପଡ଼ିଲା ମହଙ୍ଗା, ନୀଳ ଗାଈକୁ ଖାଦ୍ୟ ଖୁଆଇ ଅଡ଼ୁଆରେ ଶ୍ୟାମ ରଙ୍ଗିଲା। ଆଜିଠୁ ରାଷ୍ଟ୍ରପତିଙ୍କ 4-ଦିନିଆ ସିମ୍ଲା ଗସ୍ତ। ମୋଦି ହଟା ସମ୍ବିଧାନ ବଞ୍ଚା ସ୍ଲୋଗାନରେ କମ୍ପିଲା ଯାଜପୁର। ନନ୍ଦିନୀ ବନାମ ଅମୁଲ, ମୁହଁ ଖୋଲିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଢହ ଢହ ଖରାରେ ସିଝୁଛି ଓଡ଼ିଶା, କେମିତି ସ୍କୁଲ ଯିବେ ପିଲା, ସରକାର ବେଫିକର, ଚିନ୍ତାରେ ଅଭିଭାବକ। ଆଜିଠୁ ସକାଳିଆ ସ୍କୁଲ, ଶ୍ରେଣୀଗୃହକୁ ଆସିବାକୁ ପିଲା ନାରାଜ। ଚିନା ସ୍ୱାମୀଙ୍କ ଚିତ୍ତାକର୍ଷକ ମ୍ୟାଚ୍, 8 ରନ୍ରେ ଆର୍ସିବିକୁ ମାତ୍ ଦେଲା ସୁପର କିଙ୍ଗସ୍, କାମ ଦେଲାନି ଫାପ୍ ଗ୍ଲେନ୍ଙ୍କ ଛକା ଚୌକା ବର୍ଷା। 111 ମିଟର ଲମ୍ବା ଛକା ମାରିଲେ ଶିବମ ଦୁବେ, ତୃତୀୟ ଥର ପାଇଁ ମାରିଲେ 100 ମିଟରରୁ ଅଧିକ ଲମ୍ବା ସିକ୍ସ।